ଗୋଟେ ପାଖରେ ଆମେ କହିପାରିବା ଦେଖୁଛନ୍ତି ସିଧାସଳଖ ଇଏ ହେଉଛି ଚନ୍ଦ୍ରାୟଣ ତିନ ସିଧାସଳଖ ଅଗଷ୍ଟ 23 ତାରିଖ ଯେହେତୁ ଲ୍ୟାଣ୍ଡିଂ କରିଥିଲା ଆମେ ଆମେ ଗୋଟେ ପାଖରେ କହିପାରିବା ଏଠି ଡେକୋରମ୍ କରାଯାଇଛି ଏଠି ସିଧାସଳଖ ବିଶ୍ୱକର୍ମାଙ୍କ ପ୍ରତିମୂର୍ତ୍ତି ଯଦି କହିବେ ଅଗଷ୍ଟ 23 ତାରିଖରେ ସାରା ଭାରତ ବର୍ଷରେ ଗୋଟେ ହିଁ ଚର୍ଚ୍ଚାରେ ଥିଲା ଯେହେତୁ ଚନ୍ଦ୍ରାୟଣ 3 ସିଧାସଳଖ ଲ୍ୟାଣ୍ଡିଂ କରିବା ସାରା ବିଶ୍ୱ ଏଇଟାକୁ ସିଧାସଳଖ ଦେଖିଥିଲେ ତାକୁ ନେଇ ଭାରତ ପୁରା ଚର୍ଚ୍ଚାରେ ଥିଲେ ପୁଣି ଆମେ ସେଇ ଚିତ୍ରକୁ ଆମେ ଦେଖିବୁ ଆଜି ଇଏ ଯେଉଁ ବିଶ୍ୱକର୍ମା ପୂଜାରେ ଏଠି ବିଶ୍ୱକର୍ମା ମେଢ଼ରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଜଣେ ଯୁବକ ସିଏ ମାତ୍ର ଷଷ୍ଠ ଶ୍ରେଣୀ ପାଠ ପଢ଼ିଛନ୍ତି କିନ୍ତୁ ଏ ଯେଉଁ ଟେକ୍ନୋଲୋଜି ଗୋଟିଏ ପଟେ ଟେକ୍ନୋଲୋଜି ଦେଖନ୍ତୁ ସିଧାସଳଖ ଆମେ ଯେମିତି ଟିଭିରେ ଦେଖୁଥିଲେ ଯେ ଇସ୍ରୋର ଯେମିତି ଲ୍ୟାଣ୍ଡିଂ କରୁଥିଲା ଅଗଷ୍ଟ 23 ତାରିଖରେ ସେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ତିଆରି କରୁଛନ୍ତି ଗୋଟିଏ ପକ୍ଷରେ ଏଇଠି ନିଜ ଜ୍ଞାନ ଖର୍ଚ୍ଚ କରିବା ଏବଂ ଲୋକଲୋଚନକୁ ଆଣିବା ଚିତ୍ର ସାମ୍ନାକୁ ଆସିଛି ଆମ ସାଥିରେ ବର୍ତ୍ତମାନ ଅଛନ୍ତି ବୁଲୁ ଭାଇ ଅଛନ୍ତି ଦେଖନ୍ତୁ ଭାଇ ଗୋଟେ ପକ୍ଷରେ ଇଏ ହେଉଛି ସାରା ବିଶ୍ୱର ପରିଚୟ ତିଆରି କରିଥିଲା ଅଗଷ୍ଟ 23 ଲ୍ୟାଣ୍ଡିଂ କରିବା ଚନ୍ଦ୍ରାୟଣ 3 ସମସ୍ତେ ଅପେକ୍ଷାର୍ଥୀରେ ସଫଳ ହେବା କି ନା ସଫଳ ହେବା ପରେ ଇସ୍ରୋକୁ ସମସ୍ତେ ଧନ୍ୟବାଦ ଦେଇଥିଲେ ଏ ପ୍ରଧାନମନ୍ତ୍ରୀ ମଧ୍ୟ ସେ କଳେଇ ନେଇଥିଲେ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ଦେଖନ୍ତୁ ଇଏ ଯେଉଁ ପ୍ରାଇସ୍ ଗୋଟେ ପଟେ ଆମେ କହିବା ସଂସ୍କାର ଏଇ ଭକ୍ତ ଭଗବାନ ନିବିଡ଼ ସମ୍ପର୍କ ଭିତରେ ଇଏ ଗୋଟେ ବିଜ୍ଞାନଟାକୁ ଆପଣ ଆମର ସାମିଲ କଲେ ଯେ ଗୋଟେ ପଟେ ଏଇଠି ପୂଜା କରିବା ଭଗବାନଙ୍କୁ ପୂଜା କରିବା ବିଜ୍ଞାନକୁ ଏଥିରେ ଆପଣ ଯୋଡ଼ିଦେଲେ ଏ ଯୋଡ଼ିବା ଭିତରେ ଗୋଟେ ପକ୍ଷରେ ଦେଖିବେ ଏଇଠି ବିଶ୍ୱକର୍ମା ଏଇଠି ଉପସ୍ଥିତ ଅଛନ୍ତି ତା ସହିତ ଭକ୍ତ ଏଇଠି ଅଛନ୍ତି ଦର୍ଶନ କରିବା ଯେଉଁ ଆସୁଛନ୍ତି ଚନ୍ଦ୍ରାୟଣର ଚିତ୍ର ସାମ୍ନାକୁ ଆସୁଛି କେମିତି ଏମିତି ଆପଣଙ୍କୁ ମୁଣ୍ଡରୁ ଜୁଟିଲା ଯେ ଏଇ ଜିନିଷକୁ ବିଜ୍ଞାନକୁ ଶାସ୍ତ୍ରରେ ଆପଣ ସାମିଲ କଲେ ଇଏ ଯେଉଁ ତିଆରି କଲେ ଏ ଯେଉଁ ଜିନିଷ କ'ଣ କହିବେ କେମିତି ପ୍ରସ୍ତୁତ ହେଲା କେମିତି ଆପଣଙ୍କୁ ଆଇଡ଼ିଆ ହେଲା ଯେ ଏଇଟାକୁ ଆମେ ସାମ୍ନା କାଣିବା ଲୋକଙ୍କ ଭିତରେ ପୁଣି ଉତ୍ସାହ କରିବା ଏ ଯେଉଁ ବିଜ୍ଞାନ କୌଶଳ ଆପଣଙ୍କ ମୁଣ୍ଡ ଜୁଟିଲା କେମିତି ସାର୍ ଆକ୍ଚୁଆଲି ଏଇଟା ମୋର 15 ବର୍ଷ ହେଲା ପୂଜା ହେଉଛି ତ ପ୍ରତିବର୍ଷ ସାରା ଯେଉଁଟା ହଟ୍ ନ୍ୟୁଜ୍ ଥିବ ଯେଉଁଟାକି ଆମର ଯେମିତି ଏବେ କରୋନା ଟାଇମ୍ରେ କରୋନାର କରାହେଇଥିଲା କରୋନା ବର୍ଷ କରୋନାକୁ ଫଲୋ କରି କରିଥିଲି ଗଲା ବର୍ଷ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁଟା ହେଇଥିଲା ଆମର ଇଣ୍ଡିଆ ସକ୍ସେସ୍ ଯେଉଁଟା ସେ ତାକୁ ନେଇକି ଗଲା ବର୍ଷ କରିଥିଲି ଏଇ ବର୍ଷର ଚନ୍ଦ୍ରଯାନ 3 ସକ୍ସେସ୍ ହେବା ଯୋଗୁଁରୁ ତଳକୁ ଚନ୍ଦ୍ରଯାନ 3 ସକ୍ସେସ୍ ହେବା ଯୋଗୁଁରୁ ସେଇଟା ମୋ ମାଇଣ୍ଡରେ ସେଟ୍ ହେଲା କି ମୁଁ ବି କିଛି ପୂଜା ପାଇଁ ଯେଉଁଟା ଚନ୍ଦ୍ରଯାନର ଏତେ ଗୁଡ଼ାଏ ଆମର ଇଣ୍ଡିଆ ପାଇଁ ବହୁତ ସକ୍ସେସ୍ ହେଇଛି ତାକୁ ଫଲୋ କରି କିଛି କରିବି ବାକି ଫେସବୁକ୍ ଦେଖିବା ଟାଇମ୍ରେ ଭାରତ ନ୍ୟୁଜ୍ର ଯେଉଁଟା ଚନ୍ଦ୍ରଟା ତାଙ୍କେ ନ୍ୟୁଜ୍ରେ ଦେଖାଉଥିଲେ ଚନ୍ଦ୍ରଟା ବୁଲିବାର ଆଉ ତାର ଲ୍ୟାଣ୍ଡର ଚାରି ସାଇଡ଼୍ ବୁଲୁଥିଲା ସଡନ୍ ସେଇଟା ମୋ ମାଇଣ୍ଡକୁ କ୍ୟାପ୍ଚର୍ କରିଥିଲା ତାକୁ ସେଇଦିନ ହିଁ ମୁଁ ସେ ନ୍ୟୁଜ୍ଟାକୁ ସେଭ୍ କରିଦେଇଥିଲି ତାକୁ ଫଲୋଅପ୍ କରିକି ମୁଁ ଏଇଟା ଆରମ୍ଭ କରିଥିଲି ଦେଖନ୍ତୁ ଗୋଟିଏ ପାଖରେ କହିବା ଯେହେତୁ ଏଇଠି ଟେକ୍ନୋଲୋଜି ବିଭିନ୍ନ ପ୍ରକାର ଅଛି ବିଭିନ୍ନ ପ୍ରକାର ଢଙ୍ଗରେ ଏଇଠି ଲୋକଲୋଚନକୁ ଆଣିଥାନ୍ତି କିନ୍ତୁ ଇଏ ଗୋଟେ ନୂଆ ରୂପ ଯେହେତୁ ସାରା ଓଡ଼ିଶାର ବୋଧେ କେଉଁଠି ଏ ପ୍ରକାର ଚିତ୍ର ଆସିନଥିବ ପ୍ରଥମ ଥର କୋରାପୁଟ ସେମିଳିଗୁଡ଼ାରେ ଆପଣ ଆଣିଛନ୍ତି ଏ ଯେଉଁ ପ୍ରକାର କ'ଣ ସବୁ ଯାନ୍ତ୍ରିକ ଭିତରେ ବ୍ୟବହାର ହେଇଛି ଯେମିତିକି ଆମେ କହିପାରିବା ଯେ ଗୋଟେ ପାଖରେ ଟେକ୍ନୋଲୋଜି ଏଇଠି ଦେଖୁଛନ୍ତି ସୁଇଚ୍ ମାରିଲେ ମେସିନ୍ ଉଠୁଛି ପୁଣି ପହଞ୍ଚୁଛି ଏ ଚନ୍ଦ୍ରାୟଣ ବି ଘୁରୁଛନ୍ତି ସିଧାସଳଖ ବିଶ୍ୱକର୍ମା ପ୍ରତିମୂର୍ତ୍ତି ଚାରିପାର୍ଶ୍ୱରେ ଇଏ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ତିଆରି ହେଉଛି ଏ ଯେଉଁ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି ଯେ କ'ଣ ସବୁ ଯାନ୍ତ୍ରିକ ବ୍ୟବହାର କଲେ ଏଇଟା ପାଇଁ ଅର୍ଥ କେମିତି ଖର୍ଚ୍ଚ ହେଉଛି କେତେ ଖର୍ଚ୍ଚ କରିକି ଏମିତି ଏତେ ସୁନ୍ଦର ଡେକୋରମ୍ କରିକି ଲୋକଲୋଚନ କାଣିଛନ୍ତି କହିପାରିବା ସାର୍ ଆକ୍ଚୁଆଲି ଅର୍ଥର ଖର୍ଚ୍ଚ କହିବାକୁ ଗଲେ ଯେହେତୁ ମୁଁ ଗୋଟେ ଇଣ୍ଟେରିୟର କାର୍ପେଣ୍ଟର ତ ମୋର କାର୍ପେଣ୍ଟରର ଯେତେ ଗୁଡ଼ାକ ଟୁଲ୍ସ ଅଛି ବା ତା'ର ଯେଉଁ ପ୍ରଡକ୍ଟ ଅଛି ତାକୁ ହିଁ ବହୁତ କିଛି ଏଥିରେ ୟୁଜ୍ ହେଇଛି ବାକି ଯେଉଁ ଆଇରନ୍ର କିଛି ୟୁଜ୍ ହେଇଛି ସେଇଟା ମୋର ଜଣେ ସାଙ୍ଗ ସିଏ ସାହାଯ୍ୟ କରୁଛନ୍ତି ଆଇରନ୍ ଗୁଡ଼ାକ ଆଉ ତାଙ୍କେ ୱେଲ୍ଡର ୱେଲ୍ଡିଂ କାମ ଗୁଡ଼ାକ ବି ତାଙ୍କେ କରୁଛନ୍ତି ବାକି ଯେଉଁ ମୋର ଟିମ୍ ମୋର କାର୍ପେଣ୍ଟର ଟିମ୍ ଅଛନ୍ତି ସେମାନଙ୍କୁ ନେଇକି ହିଁ ମୁଁ ଏ କାମଟା କରୁଛି ଏଥିରେ ପ୍ଲାଇବୋର୍ଡ଼ ହେଇଛି ଜିସମ୍ର POP ଯେଉଁଟା କହୁଛୁ ଆମେ POP ହେଇଛି ଡିକୋ ପେଣ୍ଟ ହେଇଛି ଆଉ ବାକି କିଛି ଆଇରନ୍ ୟୁଜ୍ ହେଇଛି ଆଉ ମଟର୍ରେ ହେଉଛି ଆମର ଯେତେ ଗୁଡ଼ାକ ଆକ୍ଚୁଆଲି ଦେଖନ୍ତୁ ଏଇଥିରେ ତ ଫ୍ରଣ୍ଟ ଯାହା ବି ଖର୍ଚ୍ଚ ହେଉଛି ସେଇଟା ମୋ ନିଜ ହାତରୁ ଏଇଟା କିଛି ମୋ ବାହାରୁ କେଉଁଠୁ କଲେକ୍ଟ ନାହିଁ କି କେହି ଦେବାର ନାହିଁ ପ୍ଲସ୍ ତା ସହିତ ମୋର ଯେଉଁ 15 ଜଣ ଷ୍ଟାଫ୍ ଅଛନ୍ତି ସେମାନଙ୍କର ଖର୍ଚ୍ଚ ବି ମୁଁ ବହନ କରେ ଏଇ 4ରୁ 5 ଯେଉଁ ପୂଜା ଷ୍ଟାର୍ଟିଂରୁ ଆଉ ବିସର୍ଜନ ପର୍ଯ୍ୟନ୍ତ ଟୋଟାଲ ପାଠ କମ୍ ପଡ଼ିଛନ୍ତି କିନ୍ତୁ ଜ୍ଞାନ ଦେଖିଲା ବେଳକୁ ଆପଣ ଇଞ୍ଜିନିୟର ଜ୍ଞାନଟା ଖର୍ଚ୍ଚ କରୁଛନ୍ତି ଏ ଯେଉଁ ଜ୍ଞାନ ଖର୍ଚ୍ଚ କରୁଛନ୍ତି ଇଏ କ'ଣ ମେସେଜ୍ ରହିବ ଯେଉଁମାନେ ଆଜି ପାଠ ପଢ଼ୁଛନ୍ତି ବୈଜ୍ଞାନିକ ସ୍ୱପ୍ନ ରଖିଛନ୍ତି କୋରାପୁଟର ଆପଣ ନାଲକରେ ବି ପ୍ରାୟ ଛାତ୍ରଛାତ୍ରୀ ବି ଅଛନ୍ତି ଗୋଟେ ଗୋଟେ ହାଲ୍ ବି ଏଠି ଅଛି ଏ ଯେଉଁ ପ୍ରାଇସ୍ ଭିତରେ ଗୋଟେ ପକ୍ଷରେ ଦେଖିବା ଏ ଯେଉଁ ଚିତ୍ର ପୂର୍ବରୁ ଏମିତି କ'ଣ ଚିତ୍ର ଏଠି ପୂର୍ବରୁ କରିଥିଲେ କି ନା ଇଏ ନାହିଁ ସାର୍ ଗଲା ବର୍ଷ ହେଇଥିଲା ଆମର ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁ ହେଇଥିଲା ଆଉ ପୁଲୱାମା ଆଟାକ୍ ହେଇଥିଲା ସେ ଦୁଇଟାକୁ ନେଇକି ତାର ଥେମ୍ରେ କରିଥିଲି ତାର ଆଗ ବର୍ଷ ହେଇଥିଲା କରୋନା ଚାଲିଥିଲା ଯେହେତୁ କରୋନା ଯେମିତି ଛାଡ଼ିଲା ତ କରୋନାକୁ ଫଲୋ କରିକି କିଛି କରିଥିଲି ଆଉ ଏଇ ବର୍ଷ ଦେଖିଲି ଚନ୍ଦ୍ରାୟଣ ଠିକ୍ ଅଛି ବାକି ରହିଲା ମୋର ଏଇ ଯେଉଁ 15 ଦିନ ପୂଜାର 15 ଦିନ ଥିବ ମୋ
प्लानिंग करे कि कौन करी ए बर्ष से हिसाब से मूर्ति ऑर्डर दिए मोर डेकोरेशन कौन करी ये पंद्रह दिन भितर जहाँ मोर माइंड को आसला आ पंद्रह दिन पूरा माइंड ता भितर दिए कौन मेसेज जाऊँ जो आप गोटे जिनस तैयारी कले अन्य मानक मेसेज कौन जा सर मेसेज कौन आप जहाँ भी करार अच्छे जे जेकोसी भले आप माइंड चारिपटे नहीं था जो जो गोटे जिनस को आप टार्गेट कले पूरा माइंड से ही जदि फॉलोअप करेंगे निश्चिंत सक्सेस हम आई विश्वकर्मा भगवान भी मोर प्रति वर्ष यही सक्सेस कर पंद्रह दिन पूरा ताकरी मु टाइम दिए मो जहाँ भी कले खाइला बेले भी सैटा ही भावे जहाँ भी करती भावी से मटर कोड लगे ये मटर कोड लगे तार पार्टस कोटू एरेज हे तो किसी गत वर्ष विशाखापाटना जा कबाडी कबाडी कार रो जो वाइपर मोटर गुड़ाक तार गियर ये सब किसी कलेक्ट करी ए बर्ष से किसी अरेज हो गला लोकाल किसी यू भी ये टाइप रही किसी जेहेतु सब नुआ आसी फ्रंट भी अधिका खर्च हो जाए गोटे पकड़े आम कहीपर देखुं सीधा सड़क ये हूँ चंद्रायण तीन सीधा सड़क अगस्त तेईस तारीख जेहेतु लैंडिंग करा आम गोटे पकड़े कहींपर ये डेकोरम कर सीधा सड़क विश्वकर्मा प्रतिमूर्ति जी कह भूपृष्ठ से अवतरण कर चारिपाख देखिए चंद्रायण बर्तमान सी सीधा घूरूँ सहजी नरसिंह भी सीधा सड़क चित्र आपको देखा बर्तमान आम साथ जन भक्त भी अच्छा देखो ये जो कथ आसू ये विज्ञान आउ शास्त्र ए दुई को गोटे जगार बर्तमान लोकलोचन अणागला ये ये हूँ सत चित्र गोटेपटे सारा भारत ये जो ज्ञान को सारा विश्व देखिले गोटे ईश्वर जो चित्र सफल होता आज पुणी से अगस्ट तेईस दिन को पुणी आज मन पकईदे डेकोरम करके आज ये पूजा नीति भितर कौन कह चंद्रयान थ्री हूँ इंडिया गोटे प्राउड मुमेंट आउ बहुत बड़ा हिस्टोरिक मुमेंट जोटा कि चंद्रयान थ्री वेट हम अराउंड 3900 के जी आउ लेंथटा अच्छी 330 फिट ठीक अच्छे तो यहाँ इंडिया फास्ट गोटे कंट्री जे कि साउथ पोल रे फास्ट फास्ट जाइए सेठू पहुँचे ता आगु बहुत सारा कंट्री ट्राए कर बट अनफॉर्चुनेटली कहीं भी पहुँची पार ना किंतु इंडिया फोर्थ कंट्री हिसाब से जमीक फास्ट यूएस गला तापर चाइना देन यूएसएसआर गला किंतु नेक्स्ट अगेन आउ थे रशिया ट्राए करते साउथ पोल पहुँचा को जमी लुना 25 तो लुना 25 अगस्त 20 सेटा भी तंकर अनफॉर्चुनेटली क्रैश हो गला तो इंडिया फास्ट कंट्री जी कि साउथ पोल रे फास्ट टाइम पई पहुंची और एटा बहुत प्राउड मोमेंट आम इंडियंस मानको पई आउ यार क्रेडिट पूरा आम इंडियन साइंटिस्ट मानको जीवो काहेकि ना 615 क्रोर्स रे प्रोजेक्ट कंप्लीट करिया नेक्स्ट टू इम्पॉसिबल जिनसो जोटा कि भारत संभव कर पारा यहीटा हूँ भारत पर गर्व सारा सारा विश्वपाई ये परिचय जे भारत वैज्ञानिक अच्छा चाहिए सब संभव हो पार ये गोटे प्राइस आम सीधा सड़क देखुले बर्तमान आम साथ देखिए ये जेहतु ये सीधा सड़क अच्छा भक्त अच्छा भगवान को दर्शन के जिते आस चंद्रायण जो टेक्नोलोजी को जेहतु ये व्यवहार कर तार चित्र जिते सामना आठ लोकलोचन ये गहली हाँ ता सहित ये भिड़ जमी देख गोटेपटे राजरास्ता को ये व्यवस्था करपक्ष सकाळु तमाम सकाळु राति पर्यंत ये देखिए गहली रहुचे एटी सीधा सड़क समस्त छोट कुनी फुट आरंभ कर समस्त साथी स्व परिवार सांगरे आसी पहुंचिबा ए जो गोटे नुआ आविष्कार कला पर जोटा कि ये साधारण गोटे कम पाठ पढ़ा जन कारपेंटर से मिस्त्री बुलू मिस्त्री जेटी युवक जनकर जो चित्र सामना खाई कोरापुट जिलार बर्तन चर्चार अच्छा बर्तमान आम साथ भी मैडम अच्छा देखते आप आसी देखिले ए जो किसी चेष्टा कर जो चेष्टाटा कि आम कार्य लगी सफल चित्र सारा विश्व देखिले तो आपण निजे भी अनुभव करते कमी लगुच्छे से अगस्त तेईस तारीख में कमी अनुभव करते आज पुणी आसिक ये देखुं गोटेपटे ये कह ये सनातन धर्म ता सहित गोटे पक्ष चंद्रायण वैज्ञानिक ये धर्म को लेकिन ये बर्तमान से सामिल कर देते ये कमी लगुच कौन अनुभव कर हाँ बहुत खुशी लगुच आई टाइम आम खाली टेलीजन देखी पारू लाइव टेलिकास्ट किमी लगुच जमीक ठाकुर सहित आम डायरेक्ट चंद्रयानटा देखी पारू जे के विश्वकर्मा पृथ्वी को जे विश्वर कर्मा करथिले हाँ किंतु आज एमिति लागिला सतरे ही से एमिति आसिकी करिछंती बहुत बहुत खुशी लागुचे जे आउ प्लान करिछंती तांकु भी आमे बहुत प्राउड फील करछु आमे कोरापुट रु आसीछु देखुं गोटेपटे कोरापुट सेमिलीगुड़ा पाखापाखि 22 किलोमीटर दूर रू आस विभिन्न स्थान आसे गोटे पक्ष कह ये विशाखापाटना को जोजोग करवा जेहेतु राजरास्ता को संजोग कर सीधा सड़क राजरास्तार पार्श्वर बजार भितर ये व्यवस्था करतमान ये जो साथी अच्छा बर्तमान टीम अच्छा साथी समस्त सहयोग सहित बुलू मिस्त्री भाई जो प्रयास प्रत्येक वर्ष ना कि गोटे नुआ कौशल आवा कौशल आकना का आवा ये जो वैज्ञानिक ज्ञानटा जेहेतु सी व्यवहार कर
ଅଛନ୍ତି ତା ସହିତ ଅନ୍ୟ ଟିମ୍ ସହିତ ସାଥିରେ ବି ଅଛନ୍ତି ସେମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ସହଯୋଗ ରହିଛି ସହଯୋଗ ଭିତରେ ମଧ୍ୟ ପ୍ରାୟ ବର୍ତ୍ତମାନ ଲୋକଲୋଚନ ଆସିଲା ପରେ ଏଠି ଭିଡ଼ ଜମିବା ଲାଗିଛି ଇଏ ହେଉଛି ହିନ୍ଦୁ ହିନ୍ଦୁ ପରମ୍ପରାର ଗୋଟିଏ ଗୋଟିଏ ସନାତନ ଧର୍ମର ଗୋଟିଏ ପରିଚୟ ଆମେ କହିବା ଏ ଯିଏକି ଗୃହ ନିର୍ମାଣର ଆମେ ପୂଜା କରିବା ପ୍ରଥମ ପୂଜା କରିଥାଉ ଆମେ ବିଶ୍ୱକର୍ମା ପୂଜା କରିଥାଉ ଅନ୍ୟ ପକ୍ଷରେ ଗଣେଶ ପୂଜା ଏ ଉଭୟ ଭିତରେ ଯଦି କହିବା ଏଠି ଏଠି ଭକ୍ତ ଭଗବାନ ନିବିଡ଼ ସମ୍ପର୍କ ଭିତରେ ଏଠି ବୈଜ୍ଞାନିକର ଜ୍ଞାନଟାକୁ ଜ୍ଞାନକୌଶଳକୁ ସାମିଲ କରିବା ଏବଂ ଲୋକଲୋଚନକୁ ଆଣିବା ଚିତ୍ର ସେମିଳିଗୁଡ଼ା ବଜାରରେ ଦେଖିବାକୁ ମିଳିଛି। ସହଯୋଗୀ କ୍ୟାମେରାମ୍ୟାନ୍ ନସିଓ ସୋ ଗୋପାଳ ମେହେରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।